Welcome to my YouTube channel PK Prabhakar. ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି ଆପଣମାନେ ଯେଉଁ OSCP IRB exam ଦେଇଥିଲେ ତାହାର ଆଜି ଆନ୍ସର୍ କି ବାହାରିବାର ଥିଲା, ତାହା ଆପଣ କିପରି ଡାଉନଲୋଡ଼୍ କରିବେ ତାହା ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବି। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ, ସେଠାରେ ଯାଇ ଓଡ଼ିଶା ପୋଲିସ ସର୍ଚ୍ଚ କଲା ପରେ ଅଫିସିଆଲ୍ ୱେବସାଇଟ୍ ବାହାରିବ। ସେଥିରେ କ୍ଲିକ୍ କଲା ପରେ ଆପଣ ଓଡ଼ିଶା ପୋଲିସ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଏହାପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ ତିନୋଟି ଅପସନ୍ ଅଛି। ଗୋଟେ ଅଛି ଡ୍ରାଇଭର, DPO ଆଉ ସୋଫି କନେଷ୍ଟବଳ। ତ ଆପଣମାନେ ଏଇ ସୋଫି କନେଷ୍ଟବଳ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କ ସାମ୍ନାରେ ଏପରି କିଛି ଶୋ କରିବ। ଏହାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଆପଣଙ୍କ ଏଇଠି ସୋଫି କନେଷ୍ଟବଳ ଯେଉଁ ବାଟାଲିୟନ ଓଡ଼ିଶା ପୋଲିସ ନ୍ୟୁ ଅପସନ୍ ଆସିଛି, ତ ଏହା ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରିବେ, ଏବେ ନେଟ୍ ସ୍ଲୋ ରହୁଛି, ସାଇଟ୍ ସ୍ଲୋ ଅଛି, ଏବେ ସବୁ ପିଲା ଚେକ୍ କରୁଛନ୍ତି, ସେଥିପାଇଁ ଟିକେ ସ୍ଲୋ ରହୁଛି ସାଇଟ୍। ଏହାପରେ ଆପଣଙ୍କ ସାମ୍ନାରେ ଏପରି କିଛି ଓପନ୍ ହେବ। ଏହାପରେ ଏଇଠି ଦେଖିପାରୁଥିବେ ଆପଣଙ୍କର ଲେଖା ହେଇଛି ରୋଲ୍ ନମ୍ବର, ପାସୱାର୍ଡ଼। ଏଇଠାରେ ଆପଣ ଆପଣଙ୍କର ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ବାହାରିଥିଲା ତା ଦେହରେ ଆପଣଙ୍କ ରୋଲ୍ ନମ୍ବର ଥିବ, ଆପଣ ଏଇଠାରେ ରୋଲ୍ ନମ୍ବର ଏଣ୍ଟର କରିବେ। ଏହାପରେ ଆପଣଙ୍କର date of birth, date of birth ଧରିନିଅ ଆପଣଙ୍କର 1/2/1990 ଡେଟ୍ ଅଫ୍ ବାର୍ଥ। ତ ଆପଣମାନେ ଏଇଠାରେ 01/02/1990 ଏଣ୍ଟର କରିବେ। ଏହାପରେ ଲଗ୍ଇନ୍ ମାରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ କୋଶ୍ଚିନ୍ ପେପର୍ ଶୋ କରିବ। ଏହାପରେ ଆପଣ ତଳକୁ ସ୍କ୍ରଲ୍ କରି ଆପଣଙ୍କ କୋଶ୍ଚିନ୍ ପେପର୍ ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ like, share, comment and subscribe କରିବେ। ଜୟ ଜଗନ୍ନାଥ।